ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ଲିପିକା ମାମୁନିକୁ କ୍ଷୀର ଦେବା ପାଇଁ ଯାଇଥିବେ। ପ୍ରତିଭା ଆସି ସେ କ୍ଷୀରକୁ ଛଡେଇ ନେବେ। ତାପରେ କହିବେ ଏ କ୍ଷୀର ଛିଣ୍ଡି ଯାଇଛି, ଏ ଛିଣ୍ଡା କ୍ଷୀର କାହିଁକି ମାମୁନିକୁ ଦଉଛୁ? ତାର ଛିଣ୍ଡା କ୍ଷୀରରେ ଏଲର୍ଜି ଅଛି। ତାପରେ ଲିପିକା କହିବେ ଦେଖ ମା, ଏ କ୍ଷୀର ଛିଣ୍ଡି ନାହିଁ, କିନ୍ତୁ କ୍ଷୀର ଛିଣ୍ଡି ଯାଇଥିଲା, ମୁଁ ସେ କ୍ଷୀରକୁ ଚେଞ୍ଜ କରି ନେଇ ଆସିଛି। ତାପରେ ଲିପିକା କହିବେ ମା, ତୁମେ କେମିତି ଜାଣିଲ କି ଏ କ୍ଷୀର ଛିଣ୍ଡି ଯାଇଛି? ତାପରେ ପ୍ରତିଭା ଟିକେ ଡରିଯିବେ ଆଉ କହିବେ ଛିଣ୍ଡା କ୍ଷୀରର ସ୍ମେଲ ହଉଥିଲା, ସେଥିପାଇଁ ମୁଁ ଆସି ଦେଖିଲି। ତାପରେ ଲିପିକା ଆୟୁଷକୁ ଯାଇ ଧନ୍ୟବାଦ କହିବେ। ସେହି ସମୟରେ ମାମୁନି ଲିପିକା ଓ ଆୟୁଷକୁ ଉଦା କରିଦେବେ। ପ୍ରତିଭାର ପ୍ଲାନ ଫେଲ ହେଲା ପରେ ତା ପରଦିନ ଜେଜେମା ଓ ପ୍ରତିଭା ଆଉ ଗୋଟିଏ ପ୍ଲାନ କରିବେ। ଲିପିକାକୁ ଦେଖେଇ କହିବେ ପ୍ରକାଶ ମନା କରିଛନ୍ତି ଲିପିକା ସହିତ କଥା ହେବାକୁ, କାମ କରିବାକୁ, ସେ ତାର ରୁମକୁ ଯାଇ ଏକା ରହୁ। ତାପରେ ଲିପିକା ସବୁ କଥା ଶୁଣି ନବ, ତାର ରୁମକୁ ପଳେଇବ। ଲିପିକା ଆୟୁଷକୁ କହିବ ତୁମେ ବି ମୋ ସହିତ କଥା ହେବନି, ଘରେ କେହି ବି ମୋ ସହିତ କଥା ହଉନାହାନ୍ତି। ଆୟୁଷ କହିବ ଯା ଘର ଲୋକଙ୍କୁ ମନେଇବ, ମତେ ଇରିଟେଟ କରନି। ଏପଟେ ପ୍ରତିଭା ପ୍ରକାଶକୁ କହିବ ଲିପିକା ଆଜି କିଛି କାମ କରିନି, ପୂଜା ବି କରିନି, ସେ ତାର ରୁମରେ ଅଛି। ତାପରେ ପ୍ରକାଶ କହିବ ସେ ତାର ରୁମରେ ଥାଉ, ଆମ ପ୍ରତି ତାର କିଛି ବି ସମ୍ମାନ ନାହିଁ। ତାପରେ ଲିପିକା ଆସି କହିବ ବାପା ମତେ ଗୋଟିଏ ସୁଯୋଗ ଦିଅନ୍ତୁ। ତାପରେ ପ୍ରକାଶ ଲିପିକାର କଥା ମାନି ଗୋଟିଏ ସୁଯୋଗ ଦେବେ ଆଉ କହିବେ ଏଇଟା ଶେଷ ସୁଯୋଗ, ଏହାପରେ ତମର କିଛି ବି ଭୁଲ ଦେଖିଲେ ମୁଁ ମୋ ପୁଅ ଜୀବନରୁ ତୁମକୁ ବାହାର କରିଦେବି। ତାପରେ ସିନରେ ଦେଖିବେ ରଦିବାଲା କାଗଜ ନେବା ପାଇଁ ଲିପିକା ଘରକୁ ଆସିବେ। ପ୍ରତିଭା କହିବେ ଲିପିକା ଯା ସବୁ କାଗଜ ନେଇ ଆସିବୁ। ଲିପିକା କାଗଜ ଆଣିବା ପାଇଁ ଉପରକୁ ପଳେଇବେ। ପ୍ରତିଭା ଓ ଜେଜେମା ପ୍ଲାନ କରିଥିବେ ଲିପିକାକୁ ଘରୁ ବାହାର କରିବା ପାଇଁ। ସେ ସେଇ ରଦି କାଗଜ ଭିତରେ ପ୍ରତିଭା ପ୍ରକାଶଙ୍କର ଇମ୍ପୋର୍ଟାଣ୍ଟ ଫାଇଲକୁ ପୁରେଇ ଦେଇଥିବେ। ତାପରେ ରଦିବାଲା ସେ କାଗଜକୁ ନେଇଯିବେ। ସତରେ କଣ ପ୍ରତିଭା ତାର ପ୍ଲାନର ସକ୍ସେସ ହବ ଲିପିକାକୁ ଘରୁ ବାହାର କରିବା ପାଇଁ?